ନୂଆଦିଲ୍ଲୀରେ ମୋଦି ପୁଟିନଙ୍କ ମଧ୍ୟରେ ଭେଟଘାଟ ବିଭିନ୍ନ ପ୍ରସଙ୍ଗ ନେଇ ଦୁଇ ନେତା କଲେ ଆଲୋଚନା ଦୁଇ ଦେଶର ଦୀର୍ଘଦିନର ବନ୍ଧୁତାକୁ ମନେ ପକାଇଲେ ମୋଦି ପରସ୍ପରର ସହଯୋଗକୁ ଅଧିକ ମଜବୁତ କରିବାକୁ ସହମତି ପ୍ରତିରକ୍ଷା ସହଭାଗିତାକୁ ଅଧିକ ମଜବୁତ ଉପରେ ହେଲା ଚର୍ଚ୍ଚା ଦିନିକିଆ ଭାରତ ଗସ୍ତରେ ଆସି ନୂଆଦିଲ୍ଲୀ ସ୍ଥିତ ହାଇଦ୍ରାବାଦ ହାଉସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ରୁଷ ରାଷ୍ଟ୍ରପତି ଦୁଇ ବର୍ଷ ପରେ ଦୁଇ ବନ୍ଧୁ ପୁଟିନ ଓ ମୋଦି ପରସ୍ପର ସହ ଭେଟାଭେଟି ହୋଇଥିବା ବେଳେ ଏହି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି ଦୁଇ ଦେଶ ମଧ୍ୟରେ ସହଯୋଗକୁ ଅଧିକ ମଜବୁତ କରିବା ସହିତ ପ୍ରତିରକ୍ଷା ବାଣିଜ୍ୟ ପୁଞ୍ଜିନିବେଶ ଶକ୍ତି ଓ ପ୍ରଯୁକ୍ତି ଆଦି କ୍ଷେତ୍ରରେ ଆଲୋଚନା ହେବା ସହ ଏହି ବୈଠକରେ ଆଫଗାନିସ୍ତାନ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥିବା ଜଣାପଡ଼ିଛି ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ପୁଟିନ ଦୁଇ ଦେଶର ଦ୍ୱିପାକ୍ଷିକ ସମ୍ପର୍କ ଉପରେ ସମୀକ୍ଷା କରିବା ସହ ପ୍ରତିରକ୍ଷା ସହଭାଗିତାକୁ ଅଧିକ ମଜବୁତ କରିବା ଉପରେ ମଧ୍ୟ ଚର୍ଚ୍ଚା କରିଛନ୍ତି ପୁଟିନଙ୍କୁ ଭେଟି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଭାରତ ରୁଷର ବନ୍ଧୁତା ପୂର୍ବଭଳି ଦୃଢ଼ ରହିଛି କୋଭିଡ ମହାମାରୀକୁ ଖାତିର ନକରି ଭାରତର ସ୍ୱତନ୍ତ୍ର ତଥା ରଣନୀତିକ ଭାଗିଦାରୀ ଜାରି ରହିଛି ମହାମାରୀ ସମୟରେ ଟିକା ପରୀକ୍ଷା ଏବଂ ଉତ୍ପାଦନଠାରୁ ଆରମ୍ଭ କରି ନାଗରିକଙ୍କୁ ସମ୍ପୃକ୍ତ ଦେଶକୁ ଫେରିବା ପର୍ଯ୍ୟନ୍ତ ଦୁଇ ଦେଶ କାନ୍ଧ ସହ କାନ୍ଧ ମିଳାଇ କାମ କରୁଛନ୍ତି ଏହା ଉଭୟ ଦେଶକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ସେହିପରି ଦୁଇ ନେତାଙ୍କ ମଧ୍ୟରେ ଅନୁଷ୍ଠିତ ଏହି ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଥିବାର ସୂଚନା ମିଳିଛି ଏହା ପୂର୍ବରୁ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ରୁଷ ପ୍ରତିପକ୍ଷ ସେର୍ଗି ସୋଇଗୁ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଓ ରୁଷ ପ୍ରତିପକ୍ଷ ସେର୍ଗି ଲାଭ୍ରଭ୍ଙ୍କ ମଧ୍ୟରେ 2+2 ଆଲୋଚନା ହୋଇଥିଲା ଯେଉଁଥିରେ ରୁଷ ଟୁ ଭାରତ 6,1,427 AK-203 ଆସଲ୍ଟ ରାଇଫଲ୍ କିଣିବା ଲାଗି ରାଜିନାମା ସ୍ୱାକ୍ଷର କରିଥିବା ବେଳେ ମିଲିଟାରୀ ଟେକ୍ନିକାଲ କୋଅପରେସନ୍ ପାଇଁ ମଧ୍ୟ ଦୁଇ ଦେଶ ଚୁକ୍ତିନାମା ସ୍ୱାକ୍ଷର କରିଥିବା ଜଣାପଡ଼ିଛି ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍